ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟିଏ ନିଯୁକ୍ତିର ସୂଚନା। ଅଫିସ୍ ଅଫ୍ ଦ ପ୍ରିନ୍ସିପାଲ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ, ତାର ଏଇସବୁ ପୋଷ୍ଟ ପାଇଁ ଭ୍ୟାକେଣ୍ଟ ଅଛି, ଆପଣ ଦେଖିପାରିବେ। ଫାଷ୍ଟ ଅଛି ଗେଷ୍ଟ ଲେକ୍ଚର ପୋଷ୍ଟ ପାଇଁ, ଆଉ ତାପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର ଟୁରେ ଅଛି ଆପଣଙ୍କର ଗେଷ୍ଟ ଆସିଷ୍ଟାଣ୍ଟ ଲେକ୍ଚର ପୋଷ୍ଟ ପାଇଁ ତାର ସବୁ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ସିରିଏଲ୍ ନମ୍ବର ଆଇରେ ଅଛି ଆପଣଙ୍କର, ଫାଷ୍ଟ ଅଛି ଡିପାର୍ଟମେଣ୍ଟ ଏବଂ ସବଜେକ୍ଟ ୱାଇଜ୍ ତାର ସବୁ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଇଂଲିଶ ପାଇଁ ଅଛି ଗୋଟେ ପୋଷ୍ଟ, ଏମ୍ଆଇଏଲ୍ ଓଡ଼ିଆ ପାଇଁ ଅଛି ଗୋଟେ ପୋଷ୍ଟ, ଏମ୍ଆଇଏଲ୍ ସାଂସ୍କ୍ରିଟ ପାଇଁ ଅଛି ଗୋଟେ ପୋଷ୍ଟ, ତାପରେ ହିନ୍ଦୁସ୍ତାନୀ ଭୋକାଲ ପାଇଁ ଅଛି ଗୋଟେ ପୋଷ୍ଟ, ଛଉ ଡ୍ୟାନ୍ସ ପାଇଁ ଅଛି ଗୋଟେ ପୋଷ୍ଟ, ତାପରେ ଡ୍ରାମା ଷ୍ଟେଜ୍ କ୍ରାଫ୍ଟ ପାଇଁ ଅଛି ଗୋଟେ ପୋଷ୍ଟ ଏବଂ ଡ୍ରାମା ଡିରେକ୍ସନ୍ ପାଇଁ ଅଛି ଗୋଟେ ପୋଷ୍ଟ। ତାପରେ ଦେଖନ୍ତୁ ଏଇସବୁ ପୋଷ୍ଟକୁ ଛାଡ଼ିକି ଦେଖନ୍ତୁ ସିରିଏଲ୍ ନମ୍ବର ଟୁରେ ଅଛି ଆପଣଙ୍କର ଗେଷ୍ଟ ଆସିଷ୍ଟାଣ୍ଟ ଲେକ୍ଚର ପୋଷ୍ଟ ପାଇଁ, ଓଡ଼ିଶୀ ଭୋକାଲ ପାଇଁ ଅଛି ଗୋଟେ ପୋଷ୍ଟ, ଓଡ଼ିଶୀ ପଖୱାଜ ପାଇଁ ଅଛି ଗୋଟେ ପୋଷ୍ଟ, ତାବଲା ପାଇଁ ଅଛି ଗୋଟେ ପୋଷ୍ଟ, ତାବଲା ୱାନ୍ ପାଇଁ ଫର୍ ହିନ୍ଦୁସ୍ତାନୀ ଭାୟୋଲିନ୍ ଡିପାର୍ଟମେଣ୍ଟ ପାଇଁ ଅଛି ଗୋଟେ ପୋଷ୍ଟ ଏବଂ ତାବଲା ସିତାର ଡିପାର୍ଟମେଣ୍ଟ ପାଇଁ ଅଛି ଗୋଟେ ପୋଷ୍ଟ। ଦେଖନ୍ତୁ ତା'ର ଏଇସବୁ ପୋଷ୍ଟ ପାଇଁ ଭ୍ୟାକେଣ୍ଟ ଅଛି, ଗେଷ୍ଟ ଲେକ୍ଚର ପୋଷ୍ଟ ପାଇଁ ଏବଂ ଗେଷ୍ଟ ଆସିଷ୍ଟାଣ୍ଟ ଲେକ୍ଚର ପାଇଁ ତା'ର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ତାପରେ ଦେଖନ୍ତୁ ଯେଉଁମାନେ ଏଇସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ସିରିଏଲ୍ ନମ୍ବର ୱାନ୍ରେ ଯେଉଁଟା ଅଛି ଗେଷ୍ଟ ଲେକ୍ଚର ପାଇଁ, ଯଦି ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି ଆପଣ, ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି ଏଇସବୁ ସବଜେକ୍ଟରେ ଏବଂ ମାଷ୍ଟର ଡିଗ୍ରୀରେ ଯଦି ଆପଣଙ୍କର ମିନିମମ୍ 55% ମାର୍କ ଅଛି, ତ ତାହେଲେ ଆପଣ ଗେଷ୍ଟ ଲେକ୍ଚର ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଅଛି ଆପଣଙ୍କର ସିରିଏଲ୍ ନମ୍ବର ଟୁରେ ଅଛି ଆପଣଙ୍କର ଗେଷ୍ଟ ଆସିଷ୍ଟାଣ୍ଟ ଲେକ୍ଚର ପାଇଁ, ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ବ୍ୟାଚଲର ମ୍ୟୁଜିକ୍ ଯଦି କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ ଯେଉଁମାନେ ସିରିଏଲ୍ ନମ୍ବର ଟୁ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆସିଷ୍ଟାଣ୍ଟ ଗେଷ୍ଟ ଆସିଷ୍ଟାଣ୍ଟ ଲେକ୍ଚର ପାଇଁ, ଯଦି ଆପଣ ବି ମ୍ୟୁଜିକ୍ କରିଛନ୍ତି, ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି ମ୍ୟୁଜିକ୍ରେ, ତ ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ ଯେଉଁମାନେ ଏସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ତା'ର ଲାଷ୍ଟ ଡେଟ୍ ରହୁଛି 22/7/2021, ଜୁଲାଇ ମାସର 22 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ ଏହିସବୁ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ଯଦି ଆପଣଙ୍କର ଅଛି, ତ ତାହେଲେ ଆପଣ ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ ଆପଣଙ୍କୁ ଏହିସବୁ ଡକ୍ୟୁମେଣ୍ଟ ପଠାଇବାକୁ ପଡ଼ିବ, ଆପଣଙ୍କର ବାୟୋଡାଟା, ଆପଣଙ୍କର ୱାନ୍ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣଙ୍କର ଅଲଗା ଏଜୁକେସନାଲ କ୍ୱାଲିଫିକେସନର ମାର୍କସିଟ୍ ଏବଂ ସାର୍ଟିଫିକେଟର ଜେରକ୍ସକୁ ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ। ଦେଖନ୍ତୁ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ବାୟୋଡାଟା ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟକୁ ପଠାଇବାକୁ ପଡ଼ିବ। ଦି ପ୍ରିନ୍ସିପାଲ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର। ଆପଣ ବାଇ ହ୍ୟାଣ୍ଡ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ, ଯାହାର କି ଲାଷ୍ଟ ଡେଟ୍ ରହୁଛି 22/7/2021। ତ ତାପରେ ଦେଖନ୍ତୁ ଏଇ ଅଛି ଆପଣଙ୍କର ସାଲାରୀ ରହିବ, ଯେଉଁମାନେ ଗେଷ୍ଟ ଲେକ୍ଚର ପାଇଁ ସିଲେକ୍ସନ୍ ହେବେ ତାଙ୍କର ଦରମା ରହିବ 20,000 ଟଙ୍କା ପର ମନ୍ଥ, ଏବଂ ଗେଷ୍ଟ ଆସିଷ୍ଟାଣ୍ଟ ଲେକ୍ଚର ପାଇଁ ଆପଣଙ୍କର ଦରମା ରହିବ 16,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦରମା ମିଳିବ। ତାପରେ ଦେଖନ୍ତୁ ଯେବେ ବି ଇଣ୍ଟରଭ୍ୟୁ ହେବ, ଆପଣଙ୍କୁ ଟେଲିଫୋନ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ, ଯେଉଁମାନେ ବି ସର୍ଟଲିଷ୍ଟ ହେବେ ସେମାନଙ୍କୁ ଟେଲିଫୋନ୍ ମାଧ୍ୟମରେ ଜଣାଇ ଦିଆଯିବ ଯେ ତା'ର ଇଣ୍ଟରଭ୍ୟୁ କେବେ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର ତରଫରୁ, ଯାହାର କି ଗେଷ୍ଟ ଲେକ୍ଚର ଏବଂ ଗେଷ୍ଟ ଆସିଷ୍ଟାଣ୍ଟ ଲେକ୍ଚର ପାଇଁ ସବୁ ତା'ର ପୋଷ୍ଟ ଭ୍ୟାକେଣ୍ଟ ଅଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।